ନମସ୍କାର ଦର୍ଶକ ବନ୍ଧୁ, ଆଜିକାଲି ସର୍ପ ଦଂଶନର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏହିଭଳି ପରିସ୍ଥିତିରେ ଆସନ୍ତୁ ଜାଣିବା କେଉଁ କେଉଁ ସାପ କାମୁଡ଼ିଲେ ବିପଦ ଏବଂ ସାପ କାମୁଡ଼ିଲେ କରିବେ କ'ଣ? ଚିନ୍ତା ବଢ଼ାଇଲା ସାପ କାମୁଡ଼ା ଜନିତ ମୃତ୍ୟୁ। ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ସମସ୍ତ ମେଡିକାଲରେ ଆଣ୍ଟିଭେନମ୍ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଲୋକଙ୍କ ଭିତରେ ସଚେତନତା ନଥିବାରୁ ଗୁଣି ଗାରେଡ଼ି ଚିକିତ୍ସାରେ ସମୟ ନଷ୍ଟ କରୁଛନ୍ତି ଲୋକେ। ସାପ କାମୁଡ଼ିଲେ ଗୁଣି ଗାରେଡ଼ି ଚିକିତ୍ସା ନ କରି ତୁରନ୍ତ ମେଡିକାଲ ନେବାକୁ ଲୋକଙ୍କୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅପିଲ କରିଛନ୍ତି। ସାପ କାମୁଡ଼େ କେଉଁଠି? ବର୍ଷା ଦିନେ ବଢ଼ିଯାଏ ସାପ କାମୁଡ଼ା ଘଟଣା। ସାପଙ୍କ ଆବାସସ୍ଥଳୀରେ ପାଣି ପଶିଯିବାରୁ ସେମାନେ ବାହାରକୁ ଆସିଥାନ୍ତି। ବିଲରେ କାମ କରିବା ବେଳେ ସାପ କାମୁଡ଼ିଥାଏ। ନାଳ ନର୍ଦ୍ଦମା ପାଖରେ ବି ବଢ଼ିଯାଏ ସାପ କାମୁଡ଼ା ଘଟଣା। ବର୍ଷା ଦିନେ ଘରେ ମଧ୍ୟ ପଶି କାମୁଡ଼ିଥାଏ। ଘରେ ଶୋଇଥିବା ବେଳେ ଚୋଟ ମାରିଥାଏ ସାପ। ଅଜାଣତରେ ଗୋଡ଼ ପଡ଼ିଗଲେ ବି କାମୁଡ଼ିଥାଏ ସାପ। କେଉଁ କେଉଁ ସାପ କାମୁଡ଼ିଲେ ବିପଦ? ନାଗ, ତମ୍ପ, ଚିତି, ରଣା, ଅହିରାଜ କାମୁଡ଼ିଲେ ବିପଦ। ଅହିରାଜ ପୃଥିବୀର ସବୁଠାରୁ ବଡ଼ ବିଷଧର ସାପ। ଏହା ବ୍ୟତୀତ ଓଡ଼ିଶାରେ ସସ୍କେଲ୍ଡ ଭାଇପର ବା ଧୂଳିଆ ବୋଡ଼ା ଓ ବମ୍ବୁପିଟ୍ ଭାଇପର ବା ଡାଳୁଆ ବୋଡ଼ା ଭଳି ବିଷଧର ସାପ ଦେଖାଯାଏ। ସାପ ଚୋଟ ମାରିବା ସ୍ଥାନ ଫୁଲିଯାଏ, ବିନ୍ଧା ଛିଟିକା ମଧ୍ୟ ହୋଇଥାଏ। କିଛି ସାପ ବିଷ ଧୀରେ ଧୀରେ ଶରୀରରେ ପ୍ରସାରିତ ହୁଏ। ଚିତି ସାପ କାମୁଡ଼ିଲେ ବେଳେବେଳେ କୌଣସି ଲକ୍ଷଣ ଦେଖାଯାଏ ନାହିଁ। ସାପ କାମୁଡ଼ିଲେ କରିବେ କ'ଣ? ସାପ କାମୁଡ଼ିଲେ ତୁରନ୍ତ ମେଡିକାଲ ନିଅନ୍ତୁ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚିକିତ୍ସା କରନ୍ତୁ। ପୀଡ଼ିତଙ୍କୁ ଯଥା ସମ୍ଭବ ଧୈର୍ଯ୍ୟ ଦିଅନ୍ତୁ। ଭିନ୍ନ ଭିନ୍ନ ବିଷଧର ସାପ କାମୁଡ଼ାରେ ରହିଥାଏ ଭିନ୍ନ ଲକ୍ଷଣ। ସେହି ଅନୁସାରେ ଚିକିତ୍ସା କରିଥାନ୍ତି ଡାକ୍ତର। ସାପ କାମୁଡ଼ା ଚିକିତ୍ସାରେ ଆଣ୍ଟିଭେନମ୍ର ରହେ ବଡ଼ ଭୂମିକା। ହସ୍ପିଟାଲରେ ବର୍ଷା ଦିନେ ଅଧିକ ଆଣ୍ଟିଭେନମ୍ ଯୋଗାଇଥାନ୍ତି ସରକାର। ସାପ କାମୁଡ଼ିଲେ କ'ଣ କରିବେ ନାହିଁ? ଝଡ଼ା ଫୁଙ୍କା ଗୁଣି ଗାରେଡ଼ିକୁ ବିଶ୍ୱାସ କରନ୍ତୁ ନାହିଁ। ଗୁଣିଆ ସାପ ବିଷ ଝାଡ଼ିବା ଏକ ଅନ୍ଧବିଶ୍ୱାସ। କ୍ଷତ ସ୍ଥାନକୁ ଅଧିକ କ୍ଷତାକ୍ତ କରନ୍ତୁ ନାହିଁ। ସମୟ ଅପଚୟ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଟିପ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଏହିଭଳି ଟିପ୍ସ ଆପଣଙ୍କ ପ୍ରିୟଜନଙ୍କ ପାଖରେ ପହଞ୍ଚାଇବା ପାଇଁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।